25 ବର୍ଷର ଅପରାଜୟ ବିଜେଡିକୁ ଡୁବାଇଲା 5T ମାନେ 5 ତାମିଲ ଓଡ଼ିଶାକୁ ଦେଲେ ଲୁଟି। ବିଜେଡି କ୍ଷମତାଚ୍ୟୁତ ହେବା ପରେ 5T ହେଉଛି ପତନ। ଭୈରବ, ସୁଜାତା, ବାଲସାର, ମନୋଜଙ୍କର ପଳାୟନ। ବାକି ରହିଗଲେ ଭିନିଲ କ୍ରିଷ୍ଣା ଓ ମାଥିଲ ଭାତନମ। ଏମାନେ ବି ଖସିବେ ନା ଅସମୟରେ ଝଡ଼ିବେ ତାହା ବଡ଼ ପ୍ରଶ୍ନ। ଦୀର୍ଘ ଦିନରେ ଓଡ଼ିଶାରେ ଚହଳ ପକାଇ ଆସୁଥିଲା 5T। ଗତ କିଛି ବର୍ଷ ହେଲା କହିବାକୁ ଗଲେ ନବୀନ ସରକାରଙ୍କର ପ୍ରତିଶବ୍ଦ ଥିଲା 5T ସରକାର। ସରକାର କହୁଥିଲା 5T ମାନେ ଟ୍ରାନ୍ସପରେନ୍ସି, ଟେକ୍ନୋଲୋଜି, ଟିମ୍ ୱାର୍କ, ଟାଇମ୍ ଟ୍ରାନ୍ସଫର୍ମେସନ। କିନ୍ତୁ ବିରୋଧୀ ବିଜେପି କହୁଥିଲା 5T ମାନେ 5 ତାମିଲ। এই ତାମିଲ ମାନେ ହେଲେ ପାଣ୍ଡିଆନ, ପ୍ରଭାକରମ, ବାଲକୃଷ୍ଣମ, ମାଥିଲ ଭାତନମ ଓ ଭିନିଲ କ୍ରିଷ୍ଣା। ଅଭିଯୋଗ ହୋଇଥିଲା ଏମାନେ ପୁରା ସରକାରକୁ କବ୍ଜା ରଖି ଓଡ଼ିଶାକୁ ଲୁଟୁଥିଲେ। ପ୍ରଥମ ଓ ପ୍ରମୁଖଟିଏ ଧରିଥିଲେ ବିଜେଡି ନିର୍ବାଚନର ପ୍ରଚାର ମଙ୍ଗ। ପାଣ୍ଡିଆନକୁ ଚେୟାର ସଜାଇ ବିଜେଡି କଲା ପ୍ରଚାର। ବିଜେଡି ନେତା କହୁଥିଲେ ଏହି ତାମିଲ ମାନଙ୍କର ଜୟ ଜୟକାର। ଆଉ ପାଣ୍ଡିଆନ ଭାବିନେଲେ ସେ ଅପରାଜୟ। ଆଉ ଚ୍ୟାଲେଞ୍ଜ କରି ବସିଲେ ନବୀନ ପଟ୍ଟନାୟକଙ୍କ ଷଷ୍ଠ ପାଳି ନହେଲେ ସେ ରାଜନୀତିରେ ସନ୍ନ୍ୟାସ ନେବେ। ତେବେ ଷଷ୍ଠ ପାଳି ପରିବର୍ତ୍ତେ ହେଲା ସତ୍ତା ପରିବର୍ତ୍ତନ। ଅପରାଜୟ ନବୀନ ଚାକିରି ପରାଜୟର ସ୍ୱାଦ। ଦଳ ଭିତରେ ବଢ଼ିଲା ଟି ବାବଦରେ ନିଆଁ। ଟି ବା ତାମିଲକୁ ଗୋଇଠା ମାରିବା ପୂର୍ବରୁ ସେ ହୋଇଗଲେ ରାତାରାତି ଅନ୍ତର୍ଧ୍ୟାନ। ସେପଟେ ପାଣ୍ଡିଆନଙ୍କର ଧର୍ମପତ୍ନୀ ସୁଜାତା କାର୍ତ୍ତିଆନ ଝିଅର ପାଠପଢ଼ା ପାଇଁ 6 ମାସ ଛୁଟି ନେଇ ପଳାଇଲେ। ତେବେ ଜନ ଆକ୍ରୋଶକୁ ସାମ୍ନା ନ କରିବା ପାଇଁ ଛୁଟି କେବଳ ବାହାନା ବୋଲି ଚର୍ଚ୍ଚା ହେଉଛି। ରିପୋର୍ଟ 3KYT।